ହ୍ୟାଲୋ ହାଇ ସାଙ୍ଗମାନେ, ମୋ ପାଇଁ ଆଜିର ଟାସ୍କ ଥିଲା ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ, ମାନେ ଜନ୍ମ ପ୍ରମାଣପତ୍ର ଆବେଦନ। ସେଥିପାଇଁ ମୁଁ ଆଉ ଲେଟ୍ ନକରି ଫଟାଫଟ ଲାଗି ପଡ଼ିଲି ତାଙ୍କ ଡକ୍ୟୁମେଣ୍ଟ ଭେରିଫାଏ କରିବାରେ। ଡକ୍ୟୁମେଣ୍ଟ ଭେରିଫାଏ ସରିଗଲା 30 ସେକେଣ୍ଡରେ। ପିଲାର ନାମ ଏବଂ ଡେଟ୍ ଅଫ୍ ବାର୍ଥ ଆଉ ଅନ୍ୟାନ୍ୟ କିଛି ଡିଟେଲ୍ସ ତାଙ୍କ ପାଖରୁ ପଚାରି ସାରି ମୁଁ ପ୍ରସ୍ତୁତ ହୋଇଯାଇଥିଲି ଜନ୍ମ ସାର୍ଟିଫିକେଟ୍ ଆବେଦନ କରିବାରେ। ଆପଣମାନେ ଜନ୍ମ ସାର୍ଟିଫିକେଟ୍ କେଉଁଠାରେ ଆବେଦନ କରନ୍ତି, ହସ୍ପିଟାଲରେ ନାଇଁ ତ ଜନସେବା କେନ୍ଦ୍ରରେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଜ୍ଞା। ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଆପଣମାନେ ଯେଉଁଠି ବି ଆବେଦନ କରନ୍ତୁ ନା କାହିଁକି, ପିଲାର ନେମ୍, ଡେଟ୍ ଅଫ୍ ବାର୍ଥ ଏବଂ ତାଙ୍କ ବାପାଙ୍କ ନାମ ଏବଂ ମାଆଙ୍କ ନାମ ଠିକ୍ସେ ଚେକ୍ କରିବେ। କାହିଁକି ନା ଟିକିଏ ଭୁଲ ହେଇଗଲେ ପୁଣି ଥରେ କରେକ୍ସନ୍ କରିବା ପାଇଁ ଆପଣମାନଙ୍କୁ ବହୁତ ସମୟ ଲାଗିବ ଆଉ ତା ସହିତ ଅନେକ ଡକ୍ୟୁମେଣ୍ଟ ମଧ୍ୟ ଲାଗିବ। ଆପଣମାନେ ଜାଣିଛନ୍ତି କି, ପିଲାର ବାର୍ଥ ସାର୍ଟିଫିକେଟ୍ ନଥିଲେ ଆଧାର କାର୍ଡ଼ ହୋଇପାରିବ ନାହିଁ। ଆଉ ବିନା ଆଧାର କାର୍ଡ଼ରେ ଦୁନିଆ ହିଁ ଅନ୍ଧାର। ଆମେ ଯେକୌଣସି ବାହାର ଜାଗାକୁ ଗଲେ କିମ୍ବା ଗୋଟେ ଜବ୍ ପାଇଁ ଆବେଦନ କଲେ ନିଜର ଆଧାର କାର୍ଡ଼ ଥିବା ନିହାତି ଜରୁରୀ। ସେଥିପାଇଁ ତ ପିଲାର 5 ବର୍ଷ ହେବା ପୂର୍ବରୁ ପିଲାର ଜନ୍ମ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ କରିଦେବାଟା ଉଚିତ। ଆପଣମାନେ ଜାଣିଛନ୍ତି କି, ପିଲାର ଯଦି 5 ବର୍ଷ ପାରି ଯାଉଛି ଆଉ ଆପଣମାନେ ଅବହେଳାରୁ ଆଧାର କାର୍ଡ଼ଟି କରୁନାହାନ୍ତି, ତ ଆପଣମାନଙ୍କୁ ଏକ୍ସଟ୍ରା ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ, ଯେଉଁଟାକି ରେସିଡେନ୍ସ ସାର୍ଟିଫିକେଟ୍। ଆପଣମାନଙ୍କୁ ଆଧାର କାର୍ଡ଼ କଲାବେଳେ ରେସିଡେନ୍ସ ସାର୍ଟିଫିକେଟ୍ ହିଁ ଦେବା ପାଇଁ ପଡ଼ିବ, ଯଦି 5 ବର୍ଷ ପାରି ଯାଉଛି। ଏଇ ଯେମିତି ମୁଁ ବର୍ତ୍ତମାନ ଜନ୍ମ ସାର୍ଟିଫିକେଟ୍ ଆପ୍ଲାଏ କରୁଛି, ପିଲାର 7 ବର୍ଷ ପାରି ଯାଇଛି, ତାଙ୍କ ବାପା ମା ଅବହେଳାରୁ ହିଁ ରଖିଦେଇଛନ୍ତି। ଆଧାର କାର୍ଡ଼ କରିବା ପାଇଁ ତାଙ୍କୁ ଏକ୍ସଟ୍ରା ଡକ୍ୟୁମେଣ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତ ଆପଣମାନେ ନିଶ୍ଚିତ ଭାବରେ ସଜାଗ ହେଇଯାଆନ୍ତୁ। ପିଲାର 5 ବର୍ଷ ପୂର୍ବରୁ ଆପଣମାନେ ଆଧାର କାର୍ଡ଼ଟି କରାଇ ନିଅନ୍ତୁ। ଏଇସବୁ କଥାବାର୍ତ୍ତା ଭିତରେ ଡକ୍ୟୁମେଣ୍ଟ ସ୍କାନ୍ ପାଇଁ ଅପସନ୍ ଆସିଯାଇଥିଲା। ମୁଁ ତାଙ୍କ ବାପା ମାଆଙ୍କ ଆଧାର କାର୍ଡ଼ ଏବଂ ତାଙ୍କର ଡିସଚାର୍ଜ ପେପରଟି ସ୍କାନ୍ କରି ଅପଲୋଡ଼ କରିଦେଇଥିଲି। ଆପଣମାନେ ଯଦି ମୋବାଇଲ ମାଧ୍ୟମରେ ଆପ୍ଲାଏ କରୁଛନ୍ତି ଜନ୍ମ ସାର୍ଟିଫିକେଟ୍, ତାହେଲେ ଜେପିଜିରେ ଅପଲୋଡ଼ ନ କରି ଡକ୍ୟୁମେଣ୍ଟ ଗୁଡ଼ିକ ପିଡିଏଫ୍ରେ ଅପଲୋଡ଼ କରିଦେବେ। ଆଉ ତା ସହିତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଅଲ୍ ଉପରେ କ୍ଲିକ୍ କରିନେବେ, କାହିଁକିନା ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତା ସହିତ ଯଦି ଆପଣମାନେ ଆଧାର ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅପେକ୍ଷା କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଆଧାର ଟପିକ୍ ଉପରେ କିଛି ତଥ୍ୟ ଆପଣଙ୍କୁ ନିଶ୍ଚିତ ଜଣାଇଦେବି। ଆପଣମାନଙ୍କ ସହିତ କିଛି ଆଲୋଚନା ଭିତରେ ଜନ୍ମ ସାର୍ଟିଫିକେଟ୍ ଆବେଦନ ସାରି ତାଙ୍କର ରିସିପ୍ଟ ମଧ୍ୟ ପ୍ରିଣ୍ଟ ସରିଯାଇଥିଲା। ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।